Hello everyone, welcome to Banita Odia Kitchen। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ରେସିପି। ନର୍ମାଲି ଏ ରେସିପିଟା ତ ନର୍ମାଲି ସମସ୍ତଙ୍କୁ ବି ଭଲ ଲାଗେ ଆମ ଓଡ଼ିଶାରେ। ତ ମୁଁ ଆଜି ନେଇକି ଆସିଛି କଲରା ଆଳୁର ଚିପ୍ସ, ଯେଉଁଟାକି ସମସ୍ତେ ପସନ୍ଦ କରନ୍ତି ଓଡ଼ିଶାରେ ଖାଇବା ପାଇଁ। ଆମେ ତ ଆମର ସବୁବେଳେ ନର୍ମାଲି ହୋଟେଲମାନଙ୍କୁ ଯାଅ, କଲରା ଆଳୁ ଚିପ୍ସଟା କମ୍ପଲସରି ମିଳେ। ତ ଘରେ କେମିତି ପରଫେକ୍ଟ ହୋଟେଲ ଭଳିଆ କଲରା ଆଳୁ ଚିପ୍ସ ବନେଇବା, ସେ ପ୍ରୋସେସଟା ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ନିଶ୍ଚୟ ଏ ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ଦେଖିକି ଏ ପ୍ରୋସେସରେ ଆପଣ କଲରା ଆଳୁ ଚିପ୍ସଟା ବନାନ୍ତୁ, ବହୁତ ହି ଭଲ ଲାଗିବ। ପରଫେକ୍ଟ ରେସିପି ଆପଣଙ୍କୁ ବନେଇବାର ଅଛି ତ ପରଫେକ୍ଟ ଟିପ୍ସ ଆପଣମାନଙ୍କୁ ଦରକାର, ତାହେଲେ ଯାଇକି ଆପଣଙ୍କ ରେସିପିଟା ପରଫେକ୍ଟ ବନିବ। ଚାଲନ୍ତୁ ଦେଖିବା ଆଜି ହୋଟେଲ ପରି କଲରା ଆଳୁ ଚିପ୍ସ ବନେଇବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର, କେମିତି ବନେଇବା ଆଉ କେମିତି ପୁରା ହୋଟେଲ ଟାଇପ୍ର କୁରକୁରା ଲାଗିବ, ଟେଷ୍ଟ ଲାଗିବ। ଚାଲନ୍ତୁ ଦେଖିବା। ଏବେ ଏଇଠି ମୁଁ କିଛି କଲରା ନେଇଯାଇଛି। କିଛି କଲରା ମିନ୍ସ ମୁଁ ଏଇଠି ଦେଖନ୍ତୁ ଚାରିଟା କଲରା ନେଇଛି, କାରଣ ଚାରିଟା କଲରା ଆମକୁ ହେଇଯିବ। ସେଥିପାଇଁ ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏଇଠି କଲରାକୁ କାଟିକି ଧୋଇକି କଲରା ଆଳୁ ନେଇଗଲି ଗୋଟେ ବାଉଲଟାରେ। ନେଇଗଲା ପରେ ଏବେ କ'ଣ କରିବା? ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ ସବୁ ଆ ଦେହରେ ଆଡ଼୍ କରିବା। ଦେଖନ୍ତୁ ଆପଣ, ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଲୁଣ ନେଇନେଲି। 1 ଟେବୁଲ୍ ସ୍ପୁନ୍ ଲୁଣ ପରେ ମୁଁ ଏଠି ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ନେଇନେବି। ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ନେଇନେଲି। ନର୍ମାଲି ଆପଣମାନେ ଆପଣଙ୍କ କେତିକି ନେଇଛନ୍ତି, ଆପଣମାନେ କଲରା ଆଳୁ ହଉ, ଆପଣ ଭେଜିଟେବୁଲ୍ ହଉ, କେତିକି ନେଇଛନ୍ତି ତା ଅନୁସାରେ ଆପଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ମୋର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା ସବୁ ମୁଁ ଏଇଠି ଆଡ଼୍ କରିଦେଲି। ଆଡ଼୍ କଲା ପରେ ମୁଁ ଏଇଠି ଅଦା ରସୁଣ ପେଷ୍ଟ କିଛି ଆଡ଼୍ କରିବି। ଆମେ ଏଠି ଯେଉଁ ଆମର ଧଳା ରାଶିଟା ଆସେ, ସେଇଟା ବି ଆଡ଼୍ କଲି, କାରଣ ରାଶିଟା ପକାଇଲେ ବହୁତ ହି ସୁନ୍ଦର ଦେଖାଯାଏ ଆଉ ରାଶିଟା ବହୁତ ଭଲ ଥାଏ ଦେହକୁ। ଏଠି ଦେଖନ୍ତୁ, ମୁଁ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ଧନିଆ ପେଷ୍ଟ ରଖିଥିଲି, ସେଇଟା ଆଡ଼୍ କରିଦେଲି। ଆପଣ ନର୍ମାଲି ଖାଲି ଅଦା ରସୁଣ ପେଷ୍ଟ ବି ଆଡ଼୍ କରିପାରିବେ। ସବୁ ମସଲା ଗୁଡ଼ାକ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିଦେବେ। ଭଲସେ ମିକ୍ସ କରିକି ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବେ। ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଲା ପରେ ତା ଦେହରୁ ଟିକେ ପାଣି ଷ୍ଟ୍ରେନ୍ ହେଇଯିବ। ହେଇଗଲା ପରେ ସେ ପାଣିରେ ହିଁ ଆମେ ବେସନ ଅଳ୍ପ ପକାଇ ନେବା ଆଉ ଚାଉଳ ଚୁନା ପକାଇ ନେବା। ଆପଣ 2 ଟେବୁଲ୍ ସ୍ପୁନ୍ ବେସନ ମୁଁ ଏଠି ଦେଇଛି। 2 ଟେବୁଲ୍ ସ୍ପୁନ୍ ବେସନରେ ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ଦେବି। ଆପଣ ବେସନ ଚାଉଳ ଚୁନାର କ୍ୱାଣ୍ଟିଟି ସବୁବେଳେ ମନେ ରଖନ୍ତୁ। ଯଦି ଆପଣ ବେସନ ଦେବେ ତାହେଲେ 2 ଟେବୁଲ୍ ସ୍ପୁନ୍ ଦେବେ, ଚାଉଳ ଚୁନା 4 ଟେବୁଲ୍ ସ୍ପୁନ୍ ଦେବେ, ତାହେଲେ ଯାଇକି ଆପଣଙ୍କର କ୍ରିସ୍ପି ବନିବ କଲରା ଆଳୁ ଚିପ୍ସଟା। ନର୍ମାଲି ଆମେମାନେ ଯେତେବେଳେ ହୋଟେଲରେ ଖାଆନ୍ତି, ବହୁତ ହି କ୍ରିସ୍ପି ଲାଗେ। ସେମାନେ କର୍ଣ୍ଣଫ୍ଲୋର୍ ୟୁଜ୍ କରନ୍ତିନି, ସେମାନେ ଚାଉଳ ଚୁନା ୟୁଜ୍ କରନ୍ତି, ଯେଉଁଟାକି କ୍ରିସ୍ପିନେସ୍ଟା ବହୁତ ହି ବଢ଼ାଇଥାଏ। କର୍ଣ୍ଣଫ୍ଲୋର୍ଠୁ ଚାଉଳ ଚୁନାଟା ସବୁବେଳେ ବହୁତ ହି କ୍ରିସ୍ପି ରହେ। ସେଥିପାଇଁ ଯେତେବେଳେ ବି ଆପଣ କୌଣସି ବି ଚିପ୍ସ ବନାଉଛନ୍ତି ନା, ଆପଣ ଚାଉଳ ଚୁନାଟା ଆଡ଼୍ କରନ୍ତୁ। ଏକରେ ଚାଉଳ ଚୁନାଟା ବହୁତ ହେଲ୍ଦି ଥାଏ ଆଉ କ୍ରିସ୍ପି ବି ତା'ର ଆମର ଯେଉଁ ନର୍ମାଲି ଚିପ୍ସ ଗୁଡ଼ାକ ଥାଏ, ତା'ର କ୍ରିସ୍ପିନେସ୍ ବହୁତ ହି ହାଇ କରିଦିଏ। ଆଉ ବେସନର କ୍ୱାଣ୍ଟିଟିଟା ଆପଣ ସବୁବେଳେ କମ୍ ରଖିବେ, କାରଣ ବେସନର କ୍ୱାଣ୍ଟିଟି ଯଦି ଆପଣ ଅଧିକ ରଖିଦେବେ ତାହେଲେ ବିଲକୁଲ ବି ଭଲ ଲାଗିବନି। ଏବେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଲି, କାରଣ ମୋତେ ଶୁଖିଲା ଶୁଖିଲା ଲାଗୁଥିଲା। ତ ଶୁଖିଲା ହେଲେ ତା'ର ନର୍ମାଲି ମସଲା ସାଙ୍ଗରେ ଆମର ବେସନ, ଚାଉଳ ଚୁନା ଏଗୁଡ଼ାକ ମିକ୍ସ ହେବନି ଯଦି, ଭଲ ଲାଗିବନି ଚିପ୍ସଟା। ତ ମୁଁ ଅଳ୍ପ ହାଲକା ପାଣି ଟିକେ ଟିକେ, ମୁଁ 2 ଟେବୁଲ୍ ସ୍ପୁନ୍ ହିଁ ପାଣି ଦେଇଛି, ମୁଁ ବେଶୀ ପାଣି ଦେଇନି। ଆପଣ ଧ୍ୟାନ ରଖିବେ, ଗୁଡ଼ାଏ ପାଣି ଦେଇଦେବେନି, ନହେଲେ ଆପଣଙ୍କର ମସଲାରୁ ପୁରା ବେସନ, ଚାଉଳ ଚୁନା ସବୁ କଲରା ଆଳୁରୁ ଛାଡ଼ିଯିବ, ତାହେଲେ ବିଲକୁଲ ବି ଚିପ୍ସଟା ଭଲ ହେବନି। ମୁଁ ଏତିକିରେ ଆପଣମାନେ ଦେଖିପାରୁଛନ୍ତି, ପୁରା 2 ଟେବୁଲ୍ ସ୍ପୁନ୍ ହିଁ ମୁଁ ଏଠି ପାଣି ଦେଇଛି, ବେଶୀ ଦେଇନି। ଗୋଟେ କରେଇ ନେଇନେଲି, କରେଇକୁ ଗରମ କରିବା ପାଇଁ ବସେଇ ଦେଇଛି। ଏବେ ମୁଁ ଅଏଲ୍ ଦେଇଦେଉଛି କରେଇରେ। ଆପଣମାନେ ଆପଣଙ୍କ ହିସାବରେ ଅଏଲ୍ କମ୍ ବେଶୀ କରିବେ। ନର୍ମାଲି ଆପଣ 250 ଗ୍ରାମ ଅଏଲ୍ ଦେବେ। କିଛି ବି ଜିନିଷ ଆପଣ ଡିପ୍ ଫ୍ରାଏ କରିବେ ନା, ଆପଣଙ୍କୁ 250 ଗ୍ରାମରୁ 500 ଗ୍ରାମ ଅଏଲ୍ ଦରକାର ଯେ ଆପଣ କେଉଁ ହିସାବରେ କେଉଁ ଜିନିଷ କରୁଛନ୍ତି। ନର୍ମାଲି ଆପଣ ଚିପ୍ସ ବଗେରା କରିବେ ତ ଆପଣ 250 ଗ୍ରାମ ଅଏଲ୍ ଆଡ଼୍ କରିବେ, ହେଇଯିବ। ନର୍ମାଲି ଦେଖନ୍ତୁ, ମୁଁ ଏଇଠି କ'ଣ କଲି? କଲରା ଆଳୁକୁ ତେଲ ଗରମ ହେଲା ପରେ ମୁଁ ଏଇଠି ପକାଇ ନେଉଛି। ପକାଇଲା ପରେ ଆପଣ ଗୋଟେ ଗୋଟେ କରିକି ପକାଇବେ, ତାହେଲେ ତା'ର ଗୋଟେକୁ ଗୋଟେ ଚିପକିବନି। ଆହିଁରେ ଆଉ ଗୋଟେ ଟିପ୍ସ ଅଛି। ଆପଣ ଏଇଟା ପକାଇଲା ପରେ 1 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ। ଯେତେବେଳେ ତେଲଟା କେମିତି ବବଲ୍ସ ଉଠୁଛି ଦେଖୁଛନ୍ତି, ସେଇଟା ଟିକେ ଜଷ୍ଟ କମିଲା ପରେ ଆପଣ କ'ଣ କରିବେ? ଫଟାକ ସେ ତାକୁ ଆପଣ ଚଟୁ ସାହାଯ୍ୟରେ, ଜାଲ ଚଟୁ ସାହାଯ୍ୟରେ ହଉ, ଆପଣ ତାକୁ ଟିକେ ଫ୍ରାଏ କରିକିରି ଓଲଟା ବଦଲା କରିକି ତାକୁ ସିଧା କରିଦେବେ। ମାନେ ତାକୁ ନର୍ମାଲି ଆପଣ ଟିକେ ଫ୍ରାଏ କରିଦେବେ, କଲେ ଆପଣଙ୍କର ଗୋଟେକୁ ଗୋଟେ ଲାଗିକି ରହିବନି। କଲରା ଆଳୁଟା ଆରାମସେ ଗୋଟେ ଗୋଟି ହେଇ କଲରା ଆଳୁ ଚିପ୍ସଟା ହେବ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ମୋର ଏଠି ଗୋଟେ ବେଚ୍ କଲରା ଆଳୁ ହେଇଗଲାଣି। ତ ମୁଁ ଗୋଟେ ବେଚ୍ କଲରା ଆଳୁକୁ ମୁଁ ଏଠି କାଢ଼ି ନେଉଛି। ଆ ହିସାବରେ ମୁଁ ଯେତିକି କଲରା ଆଳୁ ରଖିଛି, ସବୁଯାକ ମୁଁ ଏଠି କ'ଣ କରିବି, କରିନେବି ସବୁଗୁଡ଼ାକ। ସବୁଗୁଡ଼ାକ କଲରା ଆଳୁ ଚିପ୍ସ କଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ସେତିକିରେ ମୋର କେତିକି କଲରା ଆଳୁ ଚିପ୍ସ ବନିଛି, ତ ଆପଣମାନଙ୍କୁ ଆଇଡ଼ିଆ ହେଇଯିବ। ନର୍ମାଲି ମୁଁ ଯେତିକି କଲରା ଆଳୁ ଚିପ୍ସ ବନେଇଛି, ଆରାମସେ 4 4 ଜଣ ଆରାମସେ ଖାଇନେବେ। ଯେତିକି କଲରା ଆଳୁ ଚିପ୍ସ ହେଇଛି, 4ଟା କଲରା ଗୋଟେ ଆଳୁ ମୁଁ ଏଠି ନେଇଥିଲି, ତ ନର୍ମାଲି ସେତିକିରେ ବହୁତ ହି ହେଇଛି କି 4 ଜଣ ଘରର ମେମ୍ବର ଖାଇପାରିବେ। ଆପଣ ତା ହିସାବରେ କନସିଷ୍ଟାନ୍ସି କରିବେ। ଆପଣଙ୍କ ଘରେ କେତିକି ଫ୍ୟାମିଲି ମେମ୍ବର ଅଛନ୍ତି, ତା ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଏଇଟା ମୁଁ ନେକ୍ସଟ ବେଚ୍ଟା ବି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ନେକ୍ସଟ ବେଚ୍ଟା କଲି। ଏଥିପାଇଁ ଆପଣମାନଙ୍କୁ ଦେଖେଇଲି କି ନର୍ମାଲି ଜଣେ ଜଣେ ପଚାରନ୍ତି କି ଆମେ ଚିପ୍ସ ବନାଉ ତ ଗୋଟାକୁ ଗୋଟେ ଲାଗିଯାଏ, ବିଲକୁଲ ବି ଭଲ ହୁଏନି। ତ ମୁଁ କହିଥିଲି ସେମାନଙ୍କୁ, ମୁଁ ଭିଡ଼ିଓ ଅପଲୋଡ଼ କରିବି କଲରା ଆଳୁ ଚିପ୍ସର, ତ ତୁମମାନେ ଦେଖିଲେ ତୁମମାନଙ୍କୁ ଆଇଡ଼ିଆ ହେଇଯିବ ଯେ ନର୍ମାଲି କେମିତି ଚିପ୍ସଟା ହୁଏ। କାରଣ ସବୁ ଜିନିଷ କହିଲେ ପରଫେକ୍ଟଲି ଜଣାପଡ଼େନି, କିଛି ଜିନିଷ ମତଲବ ଦେଖିବାକୁ ପଡ଼ିବ। ସେଥିପାଇଁ ମୋ ଫ୍ରେଣ୍ଡମାନେ ମୋ ରେସିପିରେ ସବୁବେଳେ ଇଣ୍ଟରେଷ୍ଟ ହୁଅନ୍ତି। ସେଥିପାଇଁ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଖୋଲିବା ପାଇଁ ବହୁତ ହି ପସନ୍ଦ କଲି, କୁକିଂ ଭିଡ଼ିଓ, କି ମୁଁ ସମସ୍ତଙ୍କ ସାଙ୍ଗରେ ସେୟାର କରିପାରିବି, ସମସ୍ତେ ପସନ୍ଦ କରିବେ ମୋ ଭିଡ଼ିଓକୁ, ମୋ ରେସିପିକୁ। ଦେଖନ୍ତୁ, ମୁଁ ଏଇଠି ସର୍ଭ କରିନେଲି। ମୋର ଏତିକି କଲରା ଆଳୁ ଚିପ୍ସ ହେଇଛି। ନର୍ମାଲି 4 5 ଜଣ ଏତିକି ଆରାମସେ ଖାଇପାରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି, ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।